মঞ্চুর মার দিতে তো তাই মতে এটি ছেড়ে কিছু লাভ নেই আগ যাই কি ঘরে খবর দবক পড়ব মিশ্রবাবু যা দরকার দোকান নিয়ে যাবে নিজ দোকানে ভাবতো না ও সারু পাখে যাই কি কই বি তাকে ডুপ্লিকেট সব পাখে অছি বলি তা আগে টিকে রাখুছি আরে এটা দণ্ড না কোন গোটে বেচনারে শোয়তিব গোটে মোর বাথরুম রে গাদিতিব মোর টাওয়েল পেন্দি দিব তাকে কেতে ফুসুর ফুসুর কথা আইতিব তাকে কেতে চুমু পুমু দিয়েতিব এটা গোচ্ছি কি রে এই দণ্ড গুন্ডা সাজুছি নাই আজি একু পানে দেবি গোচ্ছি পাখের সব কথা কই দেবি গোচ্ছি হেল্প করিব তাহারে ভালো লোকটা মো ফ্রেন্ড সে নাই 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 তা পাখের বন্ধু গোচ্ছি তুমি ফুটে দেওয়া ওই রে গোচ্ছি কোড় পড়ুছ রে মো কথা শুন রে আরে ইন্টারেস্টিং কথা জানিছ না নাই তাঁকের কোণ হয়েছি মু যেতবেলে যাইকি পৌঁছিলা বেলকু এরে গোচি এ গোচি শুন রে অনিলু এ গোচি তাঁকে গোটে ইন্টারেস্টিং কথা শুন রে কোন তো কথা মু শুনিবি আরে তু শুনলে তো মুন্ড কাম করিবনি ও করিব তো নাই কারণ তু পাগল না তো কথা শুনলে মু পাগল হই যিবি না রে তাঁকে যো মতে ঘর ভিতর পুরি নতলে কি সেইটা অন্দরে ঘরটা বুড়িয়ে বসা অন্দ পুন্দ লাগিছ তাঁকে মোর চেত পেন দেখতে দউতব আরে মো ডেজিট সিগন দেখতে তুলি রে তোর মার দি তাঁকে মু কেমিতে কোন কোসিক বাড়িছি এ শুন রে হেল্প মি তুমি ছুয়া তু গালুয়া ও পাখু গলে উল্টা তু মতে মার দবু বলি কি বলি তু নুয়ানো নাটক করছু আরে না রে গোচি ডবল দেখছু বাহুগুড়া কেউ পড়ব ওরে ওরে বাহুগুড়া তাকে খালি বাহুকু নো তাকে সেক্রেটারি দেখতে সারল তো পিটিকে খবর দিয়ে দে এ শুন মু তো পাখি যাওছি রে হো বাহু আরে আরে শুন রে সাঙ্গ তোর পানি মিলি দি তোরে কাম কর দি প্লাটুন পুলিশ সেক্রেটারি সমু ধরি গিয়া এরে বাকড় তুই মতে কি পড়ুছ কোন রে চুপ পাগল ভগবান পাগল হই গলি আরে মু কত শুন যা কো সিয়া কর মু কত কি শুন রে আরে তোর মোর কত সাঙ্গ এ ভগবান এ রে গোচি এইটা বি পাগল হয়েছে মতো সারুলত পাখে সব কথা কয়েক পড়ব কে বকমাস ওই লোকটা কথা সন্ধানে কে কিছু বি বুঝি পারুনি আয়ো নিজ গরু লকর ভাঙ্গি কি সন্ধানে কা মো গোড়া গাটি সব নেই গলা তাইরে মতে কতবেলে সন্ধানে কা মারি দেব কি কইব কান্দনি মাসি কান্দনি প্লিজ কান্দনি ମୋତେ ତ ଲାଗୁଛି ସମାନ ଏକ ଆଙ୍କର ଆଉ କୋଉ ମାରିପିଲା ସାଙ୍ଗରେ ଚକର ଅଛି ସେଇଥିପାଇଁ ମୋ ଗୋଡ଼ ଗାଡ଼ି ନେଇକି ତାକୁ ଦେଇଦେବାର ହଁ ହଁ ସେଇଥିପାଇଁ ତ ଏଇ କିଛି ଦିନ ହବ ମାସା ଏତେ ମିଠା ମିଠା କଥା କହୁଥିଲେ ନହେଲେ ମୁଁ ଭାବୁଛି ମାସା ଏତେ ବଦଳିଗଲେ କେମିତି ଗୋଟେ କଥା ମନେ ରଖ ମାସି ଯେଉଁ ପୁରୁଷମାନେ ସ୍ତ୍ରୀ ଆଗରେ ମିଠା ମିଠା କଥା କହି ଭଲେଇ ହୁଅନ୍ତି ତାହେଲେ ଜାଣିବ ତା ପଛରେ କିଛି ଗୋଟେ କାରଣ ଅଛି ମାସେ ଏ ନିଶ୍ଚୟ ମାସା ହେଇଥିବେ ତମେ ଆଜି ମାସାଙ୍କୁ କିଛି ବି କହିବନି ତାଙ୍କୁ ଆଜି ମୁଁ ଟିଉସନ୍ କରିବି କିଛି ବି ଲାଭ ହବନି ରେ ମୁଁ ଯାଇ ଦେଖୁଛି ଆରେ ବାବା କିଛି ବି ଲାଭ ହବନି ବଦଳିବେ ପରିବର୍ତ୍ତନ ସେ ଆହୁରି ପାଗଳ ହେଇଛି ପାର ସମାନେ ଆରେ ଅଙ୍କଲ ଆପଣ ମୋର ଟିକେ ଚାରୁ ମ୍ୟାଡମ୍ ସହିତ କଥା ଅଛି ହଁ ଚାରୁ ମ୍ୟାଡମ୍
ମ୍ୟାଡ଼ାମ୍, ଜଲ୍ଦି କିଛି କରନ୍ତୁ। ଦିନକୁ ଦିନ ଦଣ୍ଡ ପାଣିର ପାଗଳ ହିଁ ବଢ଼ି ଚାଲୁଛି। କ'ଣ ନାହିଁ କ'ଣ କରିପକେଇବ, କିଛି କରନ୍ତୁ। ହୋ, ବିଚାର ବିମର୍ଶର ସମୟ ନାହିଁ, ସେ ବାହାରେ ଛିଡ଼ା ହେଇଛି। କେତେବେଳେ କ'ଣ କୁଛ କିଛି ବୁଝା ପଡ଼ୁନି, କ'ଣ ଯେ କରିଦବ। ହ୍ୟାଲୋ ହ୍ୟାଲୋ, ଗୋଟେ ମିନିଟ୍ ରହ, ଗୋଟେ ମିନିଟ୍ ରହ ଧର୍ତ୍ତା। ହ୍ୟାଲୋ, ଆରେ କ'ଣ କହୁଛୁ, କିଛି ଚଡ଼ଚଡ଼ ପଡ଼ପଡ଼ ଶୁଭୁ ନାହିଁ। ହଁ, ପଳେଇଲା, କିଏ ଖୁସିକି ପଳେଇଲା। ଆମେ ତୁମେମାନେ କ'ଣ କରୁଥିଲ ସେଠି, ତୁମକୁ ମୁଁ ପଇସା ଦେଇ ରଖିଛି କ'ଣ ପାଇଁ। ଏ ଶୁଣୁ, ସେ ଯାଇଛି ଯେଉଁଠିକି ବି ଯାଇଛି, ଯେମିତି ଅବସ୍ଥାରେ ଯାଇଛି, ମୋତେ ଆଣିକି ଦିଅ ବେ, ନହେଲେ ଏଉଠୁ ଫୁଟେଇବି ସେଇଠି ବାଟିବ। ଅଙ୍କଲ, ଆଜି ବାଳ ତୁମକୁ ଛାଡ଼ିବନି କି ତୁମେ କେଉଁ ଗାତକୁ ବି ଯାଇପାରିବନି। ଛାଡ଼ିଦେ ରେ, ଏ ପିଲା ଛୋଟ ପିଲାଟା ଗୁରୁଜନ ମାନଙ୍କୁ ଏମିତି କରନ୍ତିନି, ଛାଡ଼ିଦେ ବାବା। ଆଉ ଗପ ନାଇଁ, ତମେ ସେ ବନ୍ଧୁକଟା ଦେଖିକି କ'ଣ ଡରଉଥିଲ, ଆମ ବାଳିଆକୁ ଡରଉଛ। ଆମେ ବି ବନ୍ଧୁକ ରଖୁଛୁ, ଏଇ ସାଇଜ ମାନେ ଆଉ ଟିକେ ବଡ଼ ଅଛି, ତୋଟରେ ପୁରେଇଦେବ, ଠୋ ଠୋ କରିଦେବ, ଅନ୍ତ ବୁଲିଲା ସବୁ ଠୋଠ ହେଇ ଫାଟିବ। ଏ ରେ ବାକୁଡ଼ା, ଏଟା ଏତେ ଜୋର ଚିପନ୍ତିନି ଏଜେଡ଼ ଲୋକମାନଙ୍କୁ। ଅଙ୍କଲ, ଏଇଟା ବାଳିଆର ହାତ, ଆଉ ଯଦି ଚିପିଦେବି ନା କଙ୍କାଳ ଫଙ୍କାଳ ଉଗରେ ଭାଙ୍ଗିଯିବ, ଆଉ ବେଶୀ ଅଫିଅ ନାକଦଣ୍ଡରେ ଗୋଟେ ସେଟ୍ କରିଦେବି, କରିବି କି। ମୋତେ ବି ଚେନିନୁ ଠିକ୍ ସେ, କ'ଣ ମୁଁ 13 ମର୍ଡ଼ର କରୁଛି, 15 ରେପ୍ କରୁଛି। ଆଚ୍ଛା, ତୋତେ ମୁଁ ବାରମ୍ବାର କହୁଛି, ତୁ ପଳା ମୋ ପାଖରୁ, ମୋତେ ଛାଡ଼ିକି, ନହେଲେ ତୋର ବି ପଟେଇ ଦେବି। ଆଚ୍ଛା ନା, ମୁଁ ତୋର ପ୍ରୋଟେକ୍ସନ୍ ନେଇକି ଅଛି। ହ୍ୟାଲୋ ବାପା, ବାପା ହଁ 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 ହ୍ୟାଲୋ ବାବା, ମୁଁ ଦଣ୍ଡକୁଳୁ ଧରିକି ଅଛି, ତମେ କେଉଁଠି ଜଲ୍ଦି ଆସ। ତୋ ପୁଅକୁ କହିଦେ, ନହେଲେ ପାଟିଲା ତାର। ନାଇଁ ବାବା, ମୁଁ ପ୍ରୋଟେକ୍ସନ୍ ଅଛି, ତମେ ଡରନି, ଓକେ ଠିକ୍ ଅଛି, ଆସିକି ଫଟା ପୁଅ ନେଇ ଛାଡ଼ିବିନି, ଜମାରେ ଛାଡ଼ିବିନି, କୁଆଡ଼େ ଯିବ ତମେ ଦେଖିବା। ବାପା କୁଆଡ଼େ, ଏଇଟା ମୋ ଘର ତ, ଏ ଭଗବାନ ସାର ନେତା ଏ ଗୋଚି, ତାରେ ତୋ ପୁଅ, ମୁଁ କ'ଣ କରିବି ରଖିକି, ମୋ ଦେହ ହାତ ତୋରୁଛି, ତୁ ବେଶୀ ତୋର ନା, ପାଗଳ ହେଇଗଲି କି ତୋ ପାଇଲାକୁ ନେଇକି, ମୁଁ କ'ଣ କରିବି। ମୁଁ ପାଗଳ କି ତୁ ପାଗଳ, ସେଟା ପରେ ନିଷ୍ପତ୍ତି ନିଆଯିବ, ଆଗେ ମୋ ପୁଅକୁ ତୁ କ'ଣ ରଖିଛୁ। ବାକୁଡ଼େ, ମୁଁ ତୋ ପାଇଲାକୁ ନେଇ କ'ଣ କରିବି। କ'ଣ କହିଲୁ, କ'ଣ କହିଲୁ, କୈଳାସ ଗୋଚା, ତାହେଲେ ଏ ଗରମରୁ ତୋ ପେଟ ଗରମ ହେଇଛି, ପେଟ ଗରମରୁ ମୁଣ୍ଡ ଗରମ ହେଇଛି, ପାଗଳଙ୍କ ବେଳେ କଥାବାର୍ତ୍ତା କରୁଛୁ। ଆରେ ତାହେଲେ ମୁଁ ତ ଆସିଲି ତୋ ପେଲକୁ ନେଇକି, ମୁଁ କ'ଣ କରିବି ରେ। ତୁ ମିଛ କହୁଛୁ, ମିଛ କହୁଛୁ, ତୁ ମିଛ କହୁଛୁ, ତ ମିଛ କହୁଛୁ, ତ ହେଲା ସତ କହୁଛି। ଶୁଣ, ତୋ ପେଲକୁ ମୁଁ ମାରିଦେଇଛି, କେମିତି ମାରିଛି ଶୁଣ, ମାରିଲା ବେଳେ ତା ବାପକୁ ସୋଦିକି ମାରିଛି। ଏରେ ଗୋଚେତ ପୁଅ, ଗୋଇତେ ଗୋଇଟା, ଏରେ ଗୋଚେତ ପୁଅ, ତା ଚୁଟିକି ଧରିକି ଦି ଖୋଚଡ଼ା। ଏରେ ତାଙ୍କେ ମୁଁ କାହିଁକି ମାରିବି। ଏରେ ତୁ ତ ମୋର ଲେଙ୍ଗୁଟିଏ ପ୍ରେଣ୍ଟ, ତୋତେ ମୁଁ ମାରିପାରିବି କି। ନାଇଲୁ ସାରୁ, ସେକଥା ନୁହଁ, ମୁଁ ତାକୁ ମାରିନି, ମୁଁ ତାଙ୍କେ କ'ଣ କରୁଛି, ମୁଁ ମୋ ଭିତରକୁ ଯାଉଛି, ସେ ଆସି ମୋ ପଛରୁ ଧରିକି ଭିଡ଼ ଭିଡ଼ କରିକି ଏମିତି ମୋଡ଼ ମୋଡ଼ କରିକି କୁଚୁରୁ କରିଦେଲା। ମାସ ସେ ନାଟକ ବାଜି ବନ୍ଦ କର, ଇଏ କାହାକୁ ମାରିଥିଲା ଆମେ ଆମ ନିଜ ଆଖିରେ ଦେଖିଛୁ। ସମନିକା, ଏ ଲୋକଟା ପୁରା ପାଗଳ ହେଇଯାଇଛି। ଆପଣଙ୍କର ବିଶ୍ୱାସ ହେଉନଥିଲା ପରା, ନିଜ ଆଖିରେ ଦେଖିଲେ ତ। ରୋଗଟା ସମନିକା ସେଇଠି ନୁହେଲେ କଟିକି ଆଣି। ରୋଗଟା ହଉଛି ଏବେ ନୂଆ ନୂଆ ମାଇକ୍ ନା ପାଇଛି ତ, ସେଥିପାଇଁ ସମନିକା ଆକୁ ସବୁ ଗୋଳମାଳ ଲାଗୁଛି। ନୂଆ ମାଇକ୍ ନା, ହଁ
ନୁହଁ ମାଇକିନା, ଲକର ଭାଙ୍ଗିକି ଯୋଉ ଗଣ ଗାଡ଼ି ସବୁ ନେଇଯାଇଥିଲ ତାକୁ କିଅଣ କଲ? ଯାଇକି ସେ ମାଇକିନାକୁ ଦେଇଦେଇଛ ନା? ଆରେ ସାରୁ କିଅଣ କହୁଛି, ମୁଁ କିଛି ବୁଝିପାରୁନି। ବୁଝିପାରୁନୁ? ବିଲେଇ ଆଖି ବୁଝି ବୁଝି କ୍ଷୀର ପିଉଛି। ହରେ ପୁଅ, ଯେତେବେଳେ ଷଣ୍ଢ ମୂଳରେ ପାହାଡ଼ ବାଜିବ ସେତେବେଳେ ବୁଝିପାରିବୁ। ଆରେ ହେ, ଇଏ ତ ଗୋଟେ ମାରାତ୍ମକ ଲୋକ। ଏ ଶୁଣ, ତାଠାରୁ ଦୂରେଇ ରୁହ ହେଲା, ନହେଲେ ଆମ ଘରେ ପଶି କେତେବେଳେ କ'ଣ କରିଦେବ କିଛି ବୁଝିବାକୁ ପଡ଼ିବନି। ଯିଏ ନିଜ ଲକର ଭାଙ୍ଗି ଦେଉଛି ତାକୁ କ'ଣ ବିଶ୍ୱାସ କରିବ? କଣ କହିଲୁ କୋଟିକି ଆଣି ତାଙ୍କେ, ତୁ କଣ କହିଲୁ? ଏ ମୁଁ ଟଣା ବିଡ଼ା କରୁଛି କି ଏମିତି ଦେଖୁଛୁ ମୋ ହାତଟାକୁ? ମୁଁ ଏମିତି କହିଲି, ତୁ କାଇଁ ଏମିତି ହଉଛୁ? କିଛି କହିପାରିବୁନି ସାର, ମୁଁ କଥା ଟିକେ ବୁଝିବାକୁ ଚେଷ୍ଟା କରରେ। ସାର ଗୁଣ୍ଡ ମାନେ ମୋତେ କିଡନାପ କରିକି ନେଇଥିଲେ, ବାନ୍ଧିକି ରଖିଥିଲେ, ମୁଁ କେମିତି ବୁଦ୍ଧି ବୋର୍ଡ କଟେଇକି ସେଠୁ ପଳେଇ ଆସିଲି। ମାସି ମାସା ସତରେ ପାଗଳ ହେଇଯାଇଛନ୍ତି, ତାଙ୍କୁ ଯଥାଶୀଘ୍ର ଆମକୁ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ। ତତେ ବସ୍ଙ୍କ ପାଖକୁ ନେଇଗଲେ ବସ୍ ବହୁତ ଖୁସି ହେବେ। ବସ୍ଙ୍କ ସବୁ ହାତ କହିଲେ ଭଲ କରି ଧରାକୁ ଭାଇ, ତାଙ୍କୁ ନେଇଯିବ ପୁରା ନା ଦେଇକି ଯାହା ମାରି ଅଳ୍ପ ମାରିବ। ମୋ ଶ୍ୱଶୁର ଜି ନା ବେଶୀ ମାରିଲେ ଯଦି ଖଣ୍ଡିଆ ଖବର ହେଇ ଜୀବନ ସାରା ରହିଗଲେ ପର୍ଯ୍ୟନ୍ତ ମୁଁ ଏବେ ବୁଝୁଛ କି ନାହିଁ। ହଁ କିଛି କହୁଛ? ପିଠିରେ ଟିକେ ଗଲୁ ଗଲୁ ମାରିଦେଲୁ। ଓହୋ, ଗଲୁ ମାନେ ଏଲେ ଠିକ୍ ଅଛି ଭାଇ, ତାକୁ ନେଇଯିବ ଭଲ କିଟେ ଗଲୁ ମାରିବ ହେଲା। ବ୍ୟସ୍ତ ହୁଅନା, ଆମ ବସ୍ ଗଲୁ ଭଲ କ'ଣ ମାରିବ? ବାସ୍ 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 ଆଜି ମୋର ବେଳା ଖରାପ ପଡ଼ିଛି ବୋଲି ଯୋଉ ଚାପୁଡ଼ା ମାରିଛୁ ଶ୍ୱଶୁର ପୁଅ ଚାହେଲ ଘରକୁ ଗଣ୍ଡୁ ଅଙ୍କଲ। ବାଳିଆ ରାସ୍ତା ଏବେ କ୍ଲିୟର, ଏବେ ଖାଲି ନିତୁ ଆଉ ବାଳିଆ ଏଲେ। ମୋର କିଛି ଦୋଷ ନହେଲେ ସରିଲା ତ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଇବାର ବ୍ୟବସ୍ଥା କରନ୍ତୁ। ମେଣ୍ଟାଲ ହସ୍ପିଟାଲ ଗଲେ ନା ଏ ସମୟକା ଭଲ ହବନି। ଯୋଉ ମାଇ ପିଲା ପାଇଁ ସେ ପାଗଳ ହେଇଯାଇଛି, ଆକୁ ନେଇକି ତା ପାଖରେ ଚଢ଼ିଦେଲେ ଏ ସମୟକା ଭଲ ହେଇଯିବ। ହ୍ୟାଲୋ ସାର, ମୋର କି ମାଇ ପିଲା ନାଟିଲ, ତୁ ମୋର ମାଇ ପିଲା ଆଉ ତୁ ମୋର ଓନର ପିଲା। ଦେଖ ଦେଖ ଏରେ ଦଣ୍ଡ, ତୋର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ମୁଁ ଦେଖୁଛି। ମାସ ସେ ନାଟକ ବାଜି ବନ୍ଦ କର, କିଏ କାହାକୁ ମାରିଥିଲା ଆମେ ଆମ ନିଜ ଆଖିରେ ଦେଖିଛୁ। ହଁ ଠିକ କଥା। ହେଲୋ ଆଳୁ ଚପ, ତାଙ୍କେ ତମେ ମାନେ ଯୋ ବାବୁଛ ଯେ ଦଣ୍ଡ ପାଣିକୁ ବୋଲି ସେ ହେଉଛି ଡୁପ୍ଲିକେଟ୍ ଦଣ୍ଡ ପାଣି, ତାହିଁରେ ମୁଁ ହେଉଛି ଅରିଜିନାଲ ଦଣ୍ଡ ପାଣି। ଆରେ ବା ଦଣ୍ଡ ପାଣି, ତୁ ତ ଠିଆ ଠିଆ କେତେ ବଢିଆ ବଢିଆ ଗପ ଶୁଣେଇ ଦଉଛୁ। ଗୋଟେ କାମ କରୁନୁ, ଟିଭି ସିନେମା ଦେଇକିରି କାହାଣୀ ଦେ, ଦି ପଇସା ପାଇବୁ। ସବୁ ଏଇ କୋଟିକିଆର ଦୋଷ, ତାହେଲେ କି ମନ୍ତ୍ର ମୋ ମାଇକିନା କାନରେ ପଡ଼ିଲା, ସେ ମୋତେ କ'ଣ କ'ଣ ଭାବିକି କ'ଣ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ତୋତେ ଛାଡ଼ିବିନି ରେ, ତୋରେ କୌଳସ ଗୋଚାଏ ତୋତେ ମୁଁ ଛାଡ଼ିବିନି, ଛାଡ଼ିବିନି କୌଳସ ଗୋଚାଏ ତୋତେ ଛାଡ଼ିବିନି। ନିଜେ ବେଟା ସମରେ କା ଭିତରୁ କହ, ଏ ଲୋକଟାର ବୋହ ବୋହ ଦେଖିବାକୁ ଚାହୁଁନି। ଗୋଚେତ ବାବୁ, ମେଣ୍ଟାଲ ହସ୍ପିଟାଲକୁ ଫୋନ୍ କର, ଆକୁ ନେଇକି ସେଠି ଛାଡ଼ି ଦିଅ। ସାର ମୋତେ ତ ଛାଡ଼ିକି ଯାହା ନହେଲେ ମରିଯିବି ତୋ ବିଲବୁ। ଏ ଦଣ୍ଡ ପାଣି, ଅଧିକ ଆଉ ଡ୍ରାମା କରନା, ଭଲ ହବନି କହିଦଉଛି। ତୋର ପାଇଁ ଆଜି ମୋର ଏ ଅବସ୍ଥା, ଓରେ ବାକୁଡ଼ା ତୋତେ ମୁଁ ସହଜରେ ଛାଡ଼ିବିନି। ସାର ହେ ସାର, ଆରେ ତମେ କିଛି ଗୋଟେ କର, ଏ ଲୋକଟା ସତସତିକା ପାଗଳ ହେଇଯାଇଛି। ଠିକ୍ କହିଛିଲ,
ମୁଁ ପାଗଳ ହେଇଯାଇଛି ବର୍ତ୍ତମାନ ମୋ ପାଗଳ ଆମେ ତ ଦେଖ ମୋ କିରଣ ବାଳୁ ଯା ନା ଦଣ୍ଡ ମୋ କିରଣ ବାଳ ଆଡ଼କୁ ଯା ନା କହି ଦଉଛି ଦଣ୍ଡ ଶ୍ୱଶୁର ପୁଅ ମୋର ସବୁ ପ୍ଲାନ୍ ଭଣ୍ଡୁରୁ କରିଦେଲ ଭାଇ ଗାଲରେ ଆଣୁଛୁ ନା ମୁଁ ତମର ବସ୍ ବସ୍ ମାନେ କ'ଣ ବୁଝୁଛ ମୋ ମୋ ସିଟ୍ରେ ବସିକି ପିକନିକ୍ କରିବାକୁ ଯିବ ଆବେ ମୋ ପାଖରେ ଏମିତି ହେଟା ବାଘ ଭଳିଆ ଠିଆ ହେବା କିଛି ଦରକାର ନାହିଁ ଶ୍ୱଶୁର ପୁଅ ତମକୁ କହିଲି ତମେ ଯାହାକୁ ଉଠେଇକି ଆଣିବା କଥା ତାକୁ ତ ଆଣିଲନି ଯିଏ ତମକୁ ଖାଇବା ପିଇବାକୁ ଦେଇକି ରଖିଛି ତାକୁ ଟେକିକି ନେଇକି ପଳେଇ ଆସିବ ଆମେ କ'ଣ କରିବୁ ଯେ ଆପଣ ଦୁଇ ଜଣ ଦେଖିବାକୁ ଏକା ଭଳିଆ ଆମେ ଡାଉଟ୍ରେ ଆପଣଙ୍କୁ ନେଇ ଆସିଲୁ ଆମର ଭୁଲ ହେଇଛି ବସ୍ ଆମକୁ କ୍ଷମା କରିଦିଅନ୍ତୁ ଆବେ ମୂର୍ଖ ମୋ ଗୋଡ଼ ତଳେ ପଡ଼ିବା କିଛି ଦରକାର ନାହିଁ ଜଲ୍ଦି ଗାଡ଼ି ବାହାର କର ସେ ଦଣ୍ଡ ପାଣିକି ଯେମିତି ହେଲେ ଧରିବାକୁ ପଡ଼ିବ ଲକ୍ଷ ଲକ୍ଷ ଟଙ୍କାର ପ୍ରପର୍ଟି ମୋ ହାତରୁ ପଳେଇବ ରେ ସବୁ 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 ମୋରି ମା ଦୋଷ ଇଚ୍ଛା ହଉ ତ ତାରି ମୁଣ୍ଡରେ ପାଞ୍ଚଟା ଯାକ ପୁରେଇ ଦିଅନ୍ତି ଠକ୍ଠାକ୍ କରି ସବୁ ଯାକ ସମ୍ପତ୍ତି ତାରି ନାଁ ରୁଲ୍ କରିଦେଲା ଆରେ ମୁଁ ଜୁଡ଼ୁଆ ପୁଅ ମୁଁ କ'ଣ ସିନେମାର କାହାଣୀ ହେଇକି ରହିବି ଯେମିତି ବି ହଉ ତାକୁ ପାର୍ସଲ କରିକି ଉପରକୁ ପଠାଇ ଦେବାକୁ ପଡ଼ିବ ଏ ଭଗବାନ ତାହେଲେ ଡଷ୍ଟବିନ୍ ଭାବିକି ବାହାରେ ପକେଇ ଦେଇକି ପଳେଇଛନ୍ତି କାହାକୁ ବୁଝିବି ତାଙ୍କେ ନିଜ ମାଆ ପିଲା ତ ବୁଝୁନି କି ଚିହ୍ନୁନି ଏଇଟା ଅରିଜିନାଲ ଡୁପ୍ଲିକେଟ୍ ବୋଲି କେମିତି ବୁଝି ମୁଣ୍ଡକୁ କିଏ ବାଡ଼ିଲାରେ ମୁଣ୍ଡକୁ କିଏ ବାଡ଼ିଲା କିନ୍ତୁ ଦେଖିନି ଗୋଚି ତା ମାଇକିନ ଗୋଚରା ଗୋଚରି କଲା ବେଳେ ପଳେଇଥିଲା ସେ ଜାଗା ଛାଡ଼ିକି ତାହେଲେ ସେ ବାଡ଼େଇଥିବ ତତେ ଛାଡ଼ିବିନି ଏମିତି ପେଟି ବି ଜାଣିପାରିବିନି କେଉଁଟା କେଉଁଟା ଗୁଣ୍ଡ ହବ ତାର ଚିହ୍ନିନି ରେ ବାପୁରୀ ତୁମେ ଚିହ୍ନିନି ହେଲେ ସାରୁ ସାରୁ ଏଇ ସାରୁ ସାରିଲ କୁବଟେ କୁଲ ମୁଁ ଦଣ୍ଡୁ ଏଇ ସାରୁ କୁବଟେ ଏ ଭଗବାନ ତୁ କୁଆଡ଼େ ଆସୁ ରେ ରୁମାଲରେ କ'ଣ ପକେଇଛୁ କିରେ ବଢ଼ିଆ ବାସନା କିଡ଼ନାପ୍ କରୁଛନ୍ତି ମାସ୍କ ପିନ୍ଧୁଛନ୍ତି ଭାଇ ଛାଡ଼ିବୁନି ଆମନା ଭାଳେ ଆମନା ଏଇ ଲେଇ ଲେ ଆଜି ହାଣିଦେବ ସମସ୍ତଙ୍କୁ କିଏ ଅଙ୍କଲ୍ ଓ